नहीं किसी नहीं तो मुँह खाली तुटे पाखर देखा चाहूली आपण ये रही पारे ना चलतु बाहर को चलतु सॉरी एटा मो कोइंचटा पर्स रु खसी पड़ी ए झियो मैडम को किछि क्षति करियो गस नथिला तो ए झीटा टी गड़बड़ जना पड़ू या विषय डॉक्टर को जन देवाटा उचित हम तम घर को जाओ मु टिफिन पठेदेवि ठीक अच्छे ताले मुझे रुंतु मैडम सर मु वॉशरूम रे थिले सेते बेले मैडम मो बिना परमिशन रे भीतर को जाईथिले आंटी ठाकुर को भोग लगे गुंजन रो आरोग्य पाई प्रार्थना करथिले आउ ठाकुर को पाखरे फूल पूजा करी मते देले आउ कहले गुंजन मुंड रे छुए दे नै आसिबो सेइति पई मु भितर को जाईथिली इट्स ओके किंतु तमे जदी एक कथा मु कहि थांता ताले नर्स एंटी तमे ऊपर डाउट कर न थांदे किंतु सर मोर एबे भी डाउट जाईनी कारण मु आसला परे सेठी फूल नुहे छोट कईची पड़ देखिली हाउ डेयर यू सिस्टर मु तुमको कहि सकछि ना बाय मिस्टेकली मु पर्स रो सेटा पड़ी जाइतिला तबले एटा छोट कथा को एते बड़ इशू करबार कोन अछि पेशेंट को सेफ्टी पे ये सब जिनस आईसीयू भीतर को नहीं जीवन नियम ना है ओके आई एम सॉरी ये सब रूल अछि बोले मु जान न थिली भविष्य तरे मु सब ध्यान रखिबे नाउ प्लीज एक्सक्यूज मी आई एम गेटिंग लेट ये कौन पे ठीक आसला ये मतलब टा कौन हाँ कौन करी कह घर पलगला सत ये घर बोहूटा ना तेरे मुझे मन मन क्षमा कर दे कि देख दैव ताको क्षमा कलानी निज दोष रु आज एत बड़ दंड पाइला हाँ परा जेमी कर्म कला सेमती पाइला आम आ हाउ हाउ रखुचे घर बहुत काम पड़ी काम सरला पर मु फोन करी
ହେଲା ମା, ମୁହଁ କାହିଁକି ଶୁଖେଇଛୁ? କେତେ ଆଗ୍ରହରେ ମୁଁ କ୍ଲିନିକ ଯାଇଥିଲି ଉଦ୍ଭବଙ୍କୁ ଖାଇବା ଦେବା ପାଇଁ। ସେ ଖୁସି ହେବେ ଟିକେ, ହେଲେ ସେଠିକାର ନର୍ସ ମୋତେ ଏମିତି ଲେଫ୍ଟ ରାଇଟ୍ କରି କଥା ଶୁଣେଇଲା ନା, ହେଲେ ଉଦ୍ଭବ ତାକୁ ପଦୁଟିଏ ବି କିଛି କହିଲେନି। ସିଏ ତତେ ଏମିତି କାହିଁକି କହିଲା? ମୁଁ ଗୁଞ୍ଜନକୁ ଦେଖିବାକୁ ଆଇସିୟୁ ଭିତରକୁ ଯାଇଥିଲି ସେଇଥିପାଇଁ। କିନ୍ତୁ ସେ ଯାହା ବି କହୁ, ମୁଁ କିନ୍ତୁ ମୋ କାମ କରିଦେଇଛି। ତୋ କାମ? ହଁ, ଆସ ଆସ ମୋ ସାଙ୍ଗରେ, ମୁଁ ତୁମକୁ ସବୁ କହୁଛି। ଆସ ଆସନ୍ତୁ ନା ଆଣ୍ଟି, ଆସନ୍ତୁ। କୁଆଡେ ନଉଛୁ? ଆସନ୍ତୁ, ବଳେ ଜାଣିପାରିବି। ଆସନ୍ତୁ, ଆରେ ଏତେ ତରତର ହେଇକି ମାନେ କୁଆଡେ ଯାଉଛନ୍ତି? ମାନସୀ ହୁଏତ ସତ କହୁଥିଲା, କିନ୍ତୁ ଏ ସମୟରେ ଆମେ କାହାକୁ ସମ୍ପୂର୍ଣ୍ଣ ରୂପେ ଟ୍ରଷ୍ଟ କରିବା ଉଚିତ ନୁହେଁ। ସିଷ୍ଟର ସାର୍, ନେକ୍ସଟ ଟାଇମ୍ ଯେମିତି ଭୁଲ ନ ହୁଏ, ତମେ ଯଦି ୱାସରୁମ୍ ବି ଯିବ ତାହେଲେ ନିଜ ଜାଗାରେ ଅନ୍ୟ କାହାକୁ ବସେଇକି ଯିବ। ଓକେ ସାର୍? ଓକେ, ଆଉ ଉଦ୍ଭବ जा पाई मोदीना राती सुखे जाए बीती जे हाथ हाथ दे बाटो चाले नीती से सती बिना मु एक बोची भी के मीती एक बोची भी के मीती କହିବ କି ଛାଇ ବିନା କେହି କେବେ ଚାଲି ପାରିବ କି। ତମର କିଛି ବି ହବନି କୁଞ୍ଚନ, ତମର କିଛି ବି ହବନି। ଆମ ଭଲ ପାଇବା ଆଉ ତମ ପୁଣ୍ୟ ତମକୁ ନିଶ୍ଚୟ ବଞ୍ଚେଇକି ରଖିବ। ଟିକେ ଅପେକ୍ଷା କରନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ସବୁ କହୁଛି। ଦେଖନ୍ତୁ,
आंटी ये होचंती तारा मैडम सम्मोहिनी विद्या जानिचंती ये भारी फेमस ये लोकंकर नख केश आउ पिंधा लुका देखी लोकंक भविष्यत भी कही दे पारंती ସେତିକି ନୁହଁ ସିଏ ଏସବୁ ଜିନିଷ ପାଇଲେ ଏମିତି ମନ୍ତ୍ର କରିଦେବେ ଯେ ତମ ଶତ୍ରୁ ଯେତେ ଦୂରରେ ଥିଲେ ବି ତା ହାଲତ ପୁରା ଖରାପ କରିଦେବେ ତୁ କୁଞ୍ଜନ ଦେହରୁ କ'ଣ ସେମିତି କିଛି ଜିନିଷ ଆଣିଛୁ ଏଇଆକୁ ଭିତରକୁ ମୁଁ ଏହି କମାଲ କରିବାକୁ ଯାଇଥିଲି ଆଣ୍ଟି କେହି କିଛି ବି ଜାଣିପାରିଲେନି ମୁଁ ତା କେଶକୁ କାଟିକି ନେଇ ଆସିଲି ଏବେ ପାଖକୁ ଚାଲନ୍ତୁ ତାରା ମ୍ୟାଡାମଙ୍କ ସହିତ କଥା ହେବା ଚାଲନ୍ତୁ ଆଣ୍ଟି ଆପଣ ଡରନ୍ତୁନି ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ तारा देवी गुंजन रा केश काई अर्धा टेस्ट रिपोर्ट आसी है जी कौन बाहर से रिपोर्ट है ये एक्चुअली कौन बाहर से घोष है भाई माने न्यूरोसर्जन का डाउट ठीक थिला गुंजन का इनर इंजुरी अच्छे रिलैक्स उद्भव इंजुरी तो अवश्य अच्छी किंतु सेटा मेडिसिन रे भल हो जाए पर सो बस ए रिस्क टाइम टा पास करी जाओ आ गुंजन करो सेंस फेरी आसु देखिबो से एकदम ठीक है जीवे डॉक्टर बाबू श्याम भाई ठीक कथा कहते गुंजन शीघ्र भल हो जीवे तुम चिंता करनी ए गुंजन नामी स्त्री लोक विषय रे मोर सविशेष खबर दरकार
ଶୁଣ, ତୁ ଯୋଉ ସ୍ତ୍ରୀ ଲୋକ ସହିତ ଶତ୍ରୁତା କରୁଛୁ ସେ ବହୁ ଶକ୍ତିଶାଳୀ। ତା ଗ୍ରହ ଯୋଗ ବହୁତ ଟାଣ। ତାର କେହି କିଛି କରିପାରିବେନି। କିଛି ହେଲେ କରନ୍ତୁ ତାରା ଦେବୀ, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇକି ଆସିଛି। ମୁଁ କହିଲି ନା, ତାକୁ ମାରିବା ମୋ ଅକ୍ତିଆର ଭିତରେ ନାହିଁ। ସେ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ପ୍ରଭୁ ଜଗନ୍ନାଥ ଆଉ ଦେବୀ ମାଙ୍କର କୃପା ତା ଉପରେ ରହିଛି। ତାର ଭାଗ୍ୟ ଏତେ ତେଜ ଯେ ସବୁ ପ୍ରକାର ଆକ୍ରମଣରୁ ସେ ଉଦ୍ଧାର ପାଇଯିବ। ତା ପାଇଁ କିଛି ତ ଗୋଟେ ଉପାୟ ଥିବ। ତା ସୁରକ୍ଷା ଚକ୍ରରେ କୋଉଠି ତ କିଛି ଗୋଟେ ଛିଦ୍ର ଥିବ। ଦେଖନ୍ତୁ, ପୁରା ଯଦି ସେ ନ ମରିବ, ଅତି କମ୍ରେ ତାକୁ କୁମରେ ପକାଇ ରଖନ୍ତୁ। ସିଏ ଯେମିତି ସାରା ଜୀବନ ଗୋଟେ ଜିଅନ୍ତା ଶବ ହେଇକି ପଡ଼ି ରହିବ। ସେଥିପାଇଁ ତ ବହୁତ ଟଙ୍କା ଦରକାର ହବ। ମୋର ସବୁ ଶକ୍ତି ପ୍ରୟୋଗ କରିବାକୁ ହବ ମୋତେ। ଏତିକି ରଖି କାମ ଆରମ୍ଭ କରନ୍ତୁ, ମୁଁ ଅବଶିଷ୍ଟ ପଛରେ ଦେଇଦେବି। ଦୟାକରି ଗୁଞ୍ଜନକୁ ମୋ ରାସ୍ତାରୁ ହଟାଇ ଦିଅନ୍ତୁ। ଚେଷ୍ଟା କରିବି। ତମେମାନେ ଏବେ ଯାଅ। ମାମୁ, ତମେ ମୋତେ ଫୋନରେ କ'ଣ କହିଲ? ତମେ ତମ ଭଉଣୀ ଘରକୁ ଯିବ ବୋଲି, ତାହେଲେ ଏଇଠି କ'ଣ କରୁଛ? ତମ ଉଦ୍ଦେଶ୍ୟ କ'ଣ? ତମେ କ'ଣ ଜାଣିନ ପୋଲିସ ତମ ପଛରେ ପଡ଼ିଛି ବୋଲି? ମୁଁ ଘରକୁ ଯାଇଥିଲି, କିନ୍ତୁ ସେଠି ଦେଖିଲି ଘର ବାହାରେ ପୋଲିସ, ମୁଁ ଭିତରକୁ ପଶିପାରିଲିନି। ତାହେଲେ ମୋ ପାଖକୁ ଚାଲିଗଲନି, ଏଇଠିକି କାହିଁକି ଆସୁଥିଲ? ଏଠି ଗୋଟେ ୱାର୍ଡ ବୟ ସାଙ୍ଗରେ ମୋର ଚିହ୍ନା ପରିଚୟ ଅଛି, ସିଏ ପଛପଟ କ୍ୱାର୍ଟରରେ ରହୁଛି। ଭାବିଲି ସେଇଠି ତା ପାଖରେ ନିରାପଦ ରହିଯିବି, ଏଠି ଯାହା ଯାହା ହବ ସବୁ ଖବର ଦେଇପାରିବି। ମାମୁଁ, ତମେ କ'ଣ ଜାଣିନ, ତମେ ଏଠି ବି ନିରାପଦ ନୁହଁ। ତମର ଯାହା ଯାହା ସାଙ୍ଗରେ ସମ୍ପର୍କ ଅଛି, ପୋଲିସ ତା ଉପରେ ବି ନଜର ରଖୁଛି। ଖାଲି ମୋତେ ଛାଡ଼ିଦେ, ତେଣୁ ମୋ ସାଙ୍ଗରେ ଚାଲ। ତମେ ଚାଲ, ଚାଲ, ମାତ୍ରକୁ ମୁଁ ଜଲ୍ଦି ଆସିବି ମୋ ପ୍ରିୟ ଭାଣିଜୀକୁ ଏ ମୋହମାୟା ସଂସାରରୁ ମୁକ୍ତି ଦେବା ପାଇଁ। ଆଉ ହଁ, ତା ସାଙ୍ଗସାଥିମାନେ ବି ମୋ ବନ୍ଧୁଙ୍କ ଆଗରେ ଅଛନ୍ତି, ମୁଁ କାହାରିକି ଛାଡ଼ିବିନି। ତମେ ଆସ। ଇଏ କ'ଣ